ଓଡ଼ିଶା ପର୍ବ ଉତ୍ସବରେ ମଞ୍ଚାସୀନ ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କଟକର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଓଡ଼ିଆ ସମାଜ ନୂଆଦିଲ୍ଲୀର ସଭାପତି ଶ୍ରୀ ସିଦ୍ଧାର୍ଥ ପ୍ରଧାନ ମହୋଦୟ, ଅନୁଷ୍ଠାନର ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାବୃନ୍ଦ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଓଡ଼ିଆ ପର୍ବ ଭାରତର ହୃଦୟ, ଭାରତର ଛାତି ରେ ପାଳନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଆମକୁ ଓଡ଼ିଆ ଓଡ଼ିଶାର ଓଡ଼ିଶା ମାଟିର ଓଡ଼ିଶା ଜନନୀର ବନ୍ଦନ କରିବା ପାଇଁ କୁହାଯାଉଥିଲା। ଆମେ ଆମକୁ ଶିଖାଯାଉଥିଲା ଏଇ ମାଟିର ସନ୍ତାନରେ ଏଇ ମାଟିର ସନ୍ତାନ ତାହାରି କୋଳରେ ଜନ୍ମ ଆମେ କରିବା ତାକୁ ବନ୍ଦନ। ମୁଁ ଯେତେବେଳେ ଆସିଲି ଏଠି ଟିଭିରେ ବାଜି ରାଉତଙ୍କର ଛବି ତାଙ୍କ ଚେହେରା ଦେଖାଯାଉଥିଲା, ଆମେ ସେଇ ମାଟିର ସନ୍ତାନ। ବାର ବରଷର ବାଳୁତ ପୁଅ ଗଢ଼ିଲା କୋଣାରକ, ବାଜି ରାଉତ ଜୀବନ ଦେଇ ରଖିଲା ତାଙ୍କ ଟେକ, ସେଇ ମାଟିର ଆମେ ସନ୍ତାନ। ଆଜି ସେଇ ମାଟିର ସନ୍ତାନ ଯେଉଁଟାକୁ ଆମକୁ ସେତେବେଳେ ଶିଖାଉଥିଲା ଭାରତ ପଙ୍କଜ ଦଲମିଦ ଉତ୍କଳ ମଣ୍ଡଲ ମିତିମିତି ସଂ, ଆମେ ତା'ର ଗୋଟେ ପାଖୁଡ଼ା। ଭାରତ ଯଦି ପଦ୍ମଫୁଲ ଆମେ ତା'ର ଗୋଟେ ପାଖୁଡ଼ା, କିନ୍ତୁ ପାଖୁଡ଼ାର ମଧ୍ୟ ସ୍ୱତନ୍ତ୍ରତା ରହିଛି, ତା'ର ଗୁରୁତ୍ୱ ରହିଛି, ତାକୁ ଦେଖେଇବାର ସୁଯୋଗ ଆମେ ନେବା ଆବଶ୍ୟକତା ରହିଛି, ଆମେ ସବୁ ନେଉଛୁ। ସେଥିପାଇଁ ମୁଁ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କର ପରିକଳ୍ପନା ଆଜି ସାକାର ହୋଇଛି ଏବଂ ଆମେ ଭାରତର ରାଜଧାନୀରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଗାଥା, ଓଡ଼ିଆର ସୌନ୍ଦର୍ଯ୍ୟ, ଓଡ଼ିଆର ମହକ, ଓଡ଼ିଆର କୃତିତ୍ୱ, ତା'ର ପ୍ରାଚୁର୍ଯ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଆମେ ଏଠି ପ୍ରଦର୍ଶନ କରୁଛୁ। ଲୋକେ ଜାଣନ୍ତୁ, ଭାରତବର୍ଷ ଜାଣୁ, କେବଳ ଭାରତ ନୁହଁ, ଭାରତ ବାହାରେ ରହିଥିବା ଲୋକମାନେ ମଧ୍ୟ ଜାଣନ୍ତୁ, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋ ପୂର୍ବରୁ ବହୁତ, ଆଜି ଓଡ଼ିଶା ପର୍ବ, ପର୍ବ ସାଧାରଣତଃ ଆମେ ଗାଁ ଗହଳିରେ କ'ଣ ପର୍ବରେ ନାଚ ଗୀତ ସଙ୍ଗୀତ ମଜ ମଜଲି ହସ ଖୁସି, ଲେକିନ୍ ଆଜି ଆମେ ଦ୍ୱିପଦ ଆପଣମାନେ ଆମକୁ ଏକ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି, ତେଣୁ ଦୁଇ ଶବ୍ଦ କହିବାର ଆମେ ଦୃଷ୍ଟତା କରୁଛୁ। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ, ଭାରାକ୍ରାନ୍ତ ହୋଇଗଲେଣି। ଆମକୁ ଛୋଟବେଳେ ପାଠ ପଢ଼ାଉଥିଲା ଡିମିନିସିଂ ମାର୍ଜିନାଲିଟି, ଯେ ଏତେ ସାରା ପିଠା ମିଠା ଖାଇଲେ କିନ୍ତୁ ଆଉ ମିଠା ଖାଇବାକୁ ଆମର ଇଚ୍ଛା ନାହିଁ, କିନ୍ତୁ ଆମ ମୁଖ୍ୟ ଅତିଥିଙ୍କର ସେ ସବୁବେଳେ ଶେଷରେ ସୁଯୋଗ ପଡ଼େ, ତେଣୁ ମୁଁ ଆଉ ଏଠି ବେଶୀ ମିଠା ଦେବି ନାହିଁ। ମୁଁ ଦ୍ୱିପଦ କହିକି ମୋର ବକ୍ତବ୍ୟ ସଂଗ୍ରହ କରିବି। ଓଡ଼ିଆ ସମାଜ ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ 2024 ଏହି ବର୍ଣ୍ଣାଢ଼୍ୟ ଉତ୍ସବରେ ଯୋଗ ଦେଇ ମୁଁ ବେଶ୍ ଖୁସି। ଆପଣମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦାନ କରିଥିବାରୁ ମୁଁ ଆନନ୍ଦିତ। ମୁଁ ଜାଣିବାକୁ ପାଇଲି ଓଡ଼ିଶା ପର୍ବ, ଜାଣିବାକୁ ପାଇଲିନି, ମୁଁ ଜାଣିଛି ଓଡ଼ିଶା ପର୍ବ ଏକ ଦଶନ୍ଧି ହୋଇନାହିଁ, 7 ବର୍ଷ ହୋଇଛି ଆପଣ ତାକୁ ଆୟୋଜନ କରି ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ବ୍ୟଞ୍ଜନ ଆଦି ସହିତ ଭାରତବାସୀ ବିଶେଷ କରି ଦିଲ୍ଲୀବାସୀଙ୍କୁ ପରିଚିତ କରିବା ଦିଗରେ ଏହି ଉତ୍ସବର ବିଶେଷ ଭୂମିକା ରହିଛି। ପୂର୍ବରୁ ମଧ୍ୟ ମୁଁ ଏହି ଉତ୍ସବରେ ଯୋଗଦାନ କରିଛି। କର୍ମକର୍ତ୍ତାମାନେ ଏହି ଉତ୍ସବକୁ ପ୍ରତିବର୍ଷ ଆୟୋଜନ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ ଆସୁଥିଲି ଓଡ଼ିଶାର ବ୍ୟଞ୍ଜନ, ଓଡ଼ିଶାର ମୁଢ଼ି ମସଲା ଯେଉଁଟା ଆମର ଧର୍ମେନ୍ଦ୍ର ବାବୁ କହୁଥିଲେ, ଏବଂ ସେଠି ଟଙ୍କ ପାଣି ଏବଂ ଛେନାପୋଡ଼, ନିଶ୍ଚିତ ଭାବରେ ଆଜି ପର୍ବ
या उत्सव को जो मैंने देखा आुआ पा धरिकी आने निश्चित भाव घरे तो पिठापणा होेतु ओडिया भाव ओडिया खाद्य तो किंतु पर्व रे खाइबा ओडिशार विभिन्न जिल्लार आसीथिबा खाद्य खाइबा तार मजा नियारा रहिछि। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।